ଗାଁ ଦାଣ୍ଡରେ ପାଣି ଆସିଲେ, ରାସ୍ତାମାନଙ୍କରେ ପାଣି ଆସିଲେ ଟିକେ ଖୁସି ଲାଗେ। କିନ୍ତୁ ଆଉ ଗୋଟେ ସବୁଠାରୁ ବଡ଼ ଦୁଃଖ। ମୋ ଭିଡ଼ିଓ ଲାଗି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାତିରେ ପାଣି ହେଇଯିବାରୁ ଏପଟ ଓଲେଇପଡ଼ା, ତାଳପଦା, ସଠିଆଟିଗିରି, ସିମିଳିଆ ପଞ୍ଚାୟତ ଯେଉଁଟା କୁହନ୍ତି ଆମର, ସେପଟ ଲାଇନ୍ରେ ରାସ୍ତା ବନ୍ଦ ଅଛି। ଆର ବର୍ଷ ବି ଏଇଠି ଜଣେ ବୁଡ଼ିକି ଭାସି ଯାଇଥିଲେ। ପଶିକି ଏପଟକୁ ଆସୁଥିଲେ, ସେ ଅଲରେଡ଼ି ଭାସିକି ପଳେଇଥିଲେ, ଏଇ ବାଟେ ତଳକୁ ପଳେଇଥିଲେ। ଏ ସେ ଘରଟା ନଥିଲା, ସେ ବାଟେ ଟାଣି ନେଇଥିଲା। ଅଧିକ ପାଣି ଆଉ ଟିକେ ଥିଲା। ଏପଟ ରାସ୍ତା ବନ୍ଦ ଦେଖନ୍ତୁ। ଗାଡ଼ି ଫାଡ଼ି ସବୁ, ମଟର ଏପଟେ ବି ଥୋଇଛନ୍ତି ଲୋକ। ରାତିରେ ପାଣି ହେଇଯାଇଛି ଆଉ ଲୋକ ଯାଇପାରୁନାହାନ୍ତି। ତାଙ୍କ ଗାଡ଼ି ଫାଡ଼ି ସବୁ ଏଠି ରଖିକି ଯାଇଛନ୍ତି ରାତିରେ। ଏପଟ ରାସ୍ତାଟା ଦେଖନ୍ତୁ କେମିତି ରାସ୍ତା, ପୁରା ପାଣି ତଥାପି ଅଛି, ଷ୍ଟେବଲ୍ ଅଛି। ଆଉ ଦୁଃଖ ଦେଖନ୍ତୁ, ଏ ଯେଉଁଟା ଦୁଃଖ ଆପଣଙ୍କୁ କହୁଥିଲି, ଇଏ ହେଉଛି ତଳା କିଆରୀ ମାନଙ୍କରେ ଯେଉଁ ପାଣି ପଶିଛି। ଚାଷୀ ବନ୍ଧୁ ଭାଇ ମାନେ ବା ଚାଷୀମାନେ ସେ ଯେଉଁ ଚାଷ କେତେ ଖରା ତରା ବର୍ଷାରେ ପଡ଼ିକି ସେ ଜାଗାରେ ଦେଖନ୍ତୁ ତଳା ପୋତିଛନ୍ତି। ସେଠି ଦେଖନ୍ତୁ ତଳା ଆଜି ବିଲ ରୁଆ ସରିଯାଇଛି। ସେ ଦେଖନ୍ତୁ ପାଣି କେତେ ପଶିଯାଇଛି ଏଠି ଦେଖନ୍ତୁ ବିଲମାନଙ୍କରେ। ଏଇଟା ହେଉଛି ସବୁଠାରୁ ଦୁଃଖ। ଏଠି ହେଉଛି ଜଣେ ଦେଖ ଚାଷୀ, ସେ ତାର ପରିବା ପତ୍ର ଲଗେଇ ତା ଗୁଜୁରାଣ ମେଣ୍ଟାଉଥିଲା। ଦେଖନ୍ତୁ କେତେ ଅମୃତଭଣ୍ଡା ଗଛ ଗୁଡ଼ା ବି ସେଠି ଅଛି। ଦେଖିପାରୁଥିବେ ମୋ ଭିଡ଼ିଓରେ ଆପଣ, ଅମୃତଭଣ୍ଡା ଗଛ ଗୁଡ଼ା କେତେ ହେଇଛି। ଆହୁରି ବି ତା ତଳେ ଛୋଟ ଛୋଟ ପରିବା ଚାଷ ଯେଉଁ କରିଥିଲେ, ଏ ପାଣି ଭିତରେ ଅଲରେଡ଼ି ବୁଡ଼ିକି ରହିଯାଇଛି। ସେ ଚାଷୀ ବନ୍ଧୁ ଏଗୁଡ଼ା ଭାରି କଷ୍ଟରେ ଅଛି ବା ଦୁଃଖରେ ଅଛି।